ଆପଣ ଭିଜିଲାନ୍ସ ଯେଉଁ ତଦନ୍ତ ହେଉଛି, ଭିଜିଲାନ୍ସ ଚଢ଼ଉ ହେଉଛି, ଆପଣ ଦେଖିବେ ଠିକ୍ ଯେତେବେଳେ ଭୋଟ୍ ହେବ ସେତେବେଳେ ଭିଜିଲାନ୍ସ ଚଢ଼ଉ ହେବ, ଯେମିତି ଭୋଟ୍ ସରିଯିବ ଭିଜିଲାନ୍ସ ବାଲା ଶୋଇପଡ଼ନ୍ତି ଗଞ୍ଜେଇ ଖାଇକିରି। ଦ୍ୱିତୀୟ କଥା ଆପଣଙ୍କର ଏ ଯେଉଁ ଆପଣ କହୁଛନ୍ତି ଠିକାଦାର ନେତା, ଏମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜ୍ଞା ମାନ ଥିବା ଠିକାଦାର ନାହାନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ ଯେଉଁ ଠିକାଦାର ଆବଶ୍ୟକ, ଯେ ଠିକାଦାରର ଏତିକି ଗାଡ଼ି ଥିବ, ଏତିକି ଘୋଡ଼ା ଥିବ, ଏତିକି ଇଞ୍ଜିନ୍ ଥିବ, ଏତିକି ବ୍ୟବସ୍ଥା ଥିବ, ତାହେଲେ ସେ ଠିକାଦାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଠିକାଦାର ଦରଖାସ୍ତ କରିବା ପାଇଁ ଯୋଗ୍ୟ ହେବ। କିନ୍ତୁ କେନ୍ଦ୍ରାପଡ଼ାରେ ସେ ଲୋକ ନାହାନ୍ତି, ମାତ୍ର ତିନି ଚାରି ଜଣ ମାନେ ନୁଛୁଣା ଠିକାଦାର ବର୍ତ୍ତମାନ କ'ଣ କରିଛନ୍ତି ନା, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର କନଷ୍ଟ୍ରକ୍ସନ୍ ଦାୟିତ୍ୱକୁ ନେଇଛନ୍ତି, ଯେଉଁଥିପାଇଁ ଆପଣଙ୍କର ପୋଲ ଭୁଷୁଡ଼ି ପଡ଼ୁଛି, ଆପଣଙ୍କର ଡ୍ରେନେଜ୍ କଟ୍ ତିଆରି ହେଉଥିଲା, କାନ୍ଥ 80 ଫୁଟ୍ର କାନ୍ଥ ମାନେ ବଙ୍କା ହୋଇଗଲା। ମୁଁ ଯାଇଥିଲି ଆପଣଙ୍କର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଦେଖେଇଲି, ଅବଶ୍ୟ ସେଥିରେ ଏକଜୁଟନିୟର ଆଉ ଏସ୍ଟିଓ ଦୁଇ ଜଣ ଯାକ ଟ୍ରାନ୍ସଫର୍ ହୋଇଗଲେ। ମୁଁ ଆପଣଙ୍କୁ ଆଜି କହୁଛି ହରିଲୁଟ୍ ହେଉଛି ଇରିଗେସନ୍ରେ, ଇରିଗେସନ୍ର ନବୀନ ପଟ୍ଟନାୟକ ରହିଲେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିଲେ ଇରିଗେସନ୍ ଦାୟିତ୍ୱରେ, କୌଣସି ରାଜ୍ୟରେ କୌଣସି ଦେଶରେ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ କେବେ ଇରିଗେସନ୍ ଦାୟିତ୍ୱ ରହିଥିବାର ନଜିର ନାହିଁ। କିନ୍ତୁ 15 ବର୍ଷ 16 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ସିଏ ରହିଲେ ଇରିଗେସନ୍ ଦାୟିତ୍ୱରେ, ଯେଉଁଥିରେ କି ସବୁଠୁ କୋଲାପ୍ସ କରିଗଲା ଇରିଗେସନ୍ ସିଷ୍ଟମ୍। କେନ୍ଦ୍ରାପଡ଼ାରେ ଇରିଗେସନ୍ର କେନାଲରେ ଯେଉଁ ପାଣି ଆସୁଥିଲା, ସେ ପାଣି ବର୍ତ୍ତମାନ ପାରାଦୀପ କି ଯାଉଛି ପାଇପ୍ରେ। ମୋର କହିବାର କଥା, କେନ୍ଦ୍ରାପଡ଼ା ଚାଷୀଙ୍କୁ ଉପେକ୍ଷା କରାଗଲା, କେନ୍ଦ୍ରାପଡ଼ାର ନଦୀ ନାଳର ଯେଉଁ ଆପଣ କନଷ୍ଟ୍ରକ୍ସନ୍ ହେଇଛି ସବୁ ଭୁଷୁଡ଼ି ଗଲାଣି। ଆପଣ ଆଜି ତିଆରି ହେଉଥିବା ରାସ୍ତା କାଲିକି ଭୁଷୁଡ଼ି ଯାଉଛି। ଆପଣଙ୍କର ନ୍ୟାସନାଲ୍ ହାଇୱେ ଜାତୀୟ ରାଜପଥ ଯେଉଁ ଅଛି ଯାଇଛି ଚଣ୍ଡିଖୋଲରୁ ପାରାଦୀପ, ଆମେ ଆପଣ ଯାଆନ୍ତୁ ସେ କେମିତି ସବଷ୍ଟାଣ୍ଡାର୍ଡ଼ ରାସ୍ତା, 30 କିଲୋମିଟର ସ୍ପିଡ଼୍ରେ ବି ଗାଡ଼ି ସେଠି ଯାଇପାରିବ ନାହିଁ, କୌଣସି ଜାଗାରେ ଚିହ୍ନ ନାହିଁ, ଜେବ୍ରା କ୍ରସିଂ ନାହିଁ, ଆପଣଙ୍କର ପୋଲ ଦିହରେ ଚୂନ ମରା ହେଉ ନାହିଁ। ଇଏ ହେଉଛି ଜାତୀୟ ରାଜପଥ କଥା, ଷ୍ଟେଟ୍ ହାଇୱେ ଚାନ୍ଦୋଳରୁ ଆପଣଙ୍କର ଚାନ୍ଦବାଲି ପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ସେ ରାସ୍ତା ତା'ର ପରିପୂର୍ଣ୍ଣ ହୋଇନାହିଁ ଠିକାଦାରୀ କାମର, ବର୍ତ୍ତମାନ ସେ ରାସ୍ତା ଭୁଷୁଡ଼ି ଗଲାଣି। ରାସ୍ତା ଦୁଇ କଡ଼ରେ ଥିବା ବ୍ୟାରିକେଡ଼, ଯେଉଁ ବ୍ୟାରିକେଡ଼ ଗାଡ଼ି ଆକ୍ସିଡେଣ୍ଟ ହେଲେ କେହି ତଳକୁ ଖସିବେନି, ସେ ସବୁ ବ୍ୟାରିକେଡ଼କୁ ଚୋରି କରି ନେଇକି ଦିଆ ହୋଇଯାଉଛି। ଆପଣଙ୍କର କବାଡ଼ିଆ ଦୋକାନ ପ୍ରତିଦିନ ତିଆରି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କାହିଁକି ନା ଏ କେନ୍ଦ୍ରାପଡ଼ାରେ ଏଇ କବାଡ଼ିଆ ଜିନିଷ ଉଠାଇ ନେବା ପାଇଁ। ଆପଣଙ୍କର ଯେତେ ବିଲ୍ଡିଂ ବର୍ତ୍ତମାନ ଭାଙ୍ଗିଲାଣି, ଯେତେ କୋର୍ଟ ବିଲ୍ଡିଂ ହେଉ, କଲେଜ ବିଲ୍ଡିଂ ହେଉ, ହାଇସ୍କୁଲ ବିଲ୍ଡିଂ ହେଉ, କେନ୍ଦ୍ରାପଡ଼ା କଲେକ୍ଟରେଟ୍ ବିଲ୍ଡିଂ ହେଉ, ଯେତେ ଜିନିଷ ବାହାର ଥିଲା ତାକୁ କିଏ ବିକିଛି, କେତେ ଟଙ୍କାରେ ବିକିଛି, ଆପଣଙ୍କର ଏଇ ଯେଉଁ ଠିକାଦାରୀମାନଙ୍କ ପାଖରୁ ଯେଉଁ ପଇସା ଆଉଛି, ସେ ପଇସାଟା କେବଳ ଲାଗୁଛି ଏ ଯେଉଁ ଭୋଟ୍ରେ, ଆପଣଙ୍କର ମ୍ୟୁନିସିପାଲିଟି ଭୋଟ୍ ହେଉ, ପଞ୍ଚାୟତ ଭୋଟ୍ ଯେଉଁ ଗଲା, ଏ ଭୋଟ୍ରେ କେବଳ ଏ ଠିକାଦାରଙ୍କର ପଇସାକୁ ଇନଭେଷ୍ଟ କରାଯାଇଛି। ଆପଣ ଆଜି କହିଦେଉଛି, ଆଗରୁ ରାଜନେତାମାନେ ରାଜନୀତି କରୁଥିଲେ, ବର୍ତ୍ତମାନ ବେପାରୀମାନେ ରାଜନୀତି କରୁଛନ୍ତି, ଯେଉଁମାନେ ଏଠି କ୍ୟାଣ୍ଡିଡେଟ୍ ହୋଇଛନ୍ତି ସେ ସମସ୍ତେ ହେଉଛନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ବ୍ୟବସାୟୀଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଲାଭ କରିବା, ଚୋରି କରିବା, ଠକିବା, ଏ ହେଉଛି ତାଙ୍କର ମୂଳମନ୍ତ୍ର। କିନ୍ତୁ ବର୍ତ୍ତମାନ ସେମାନେ ଆଇଛନ୍ତି, ଆମେ ରାଜନୀତି କରିବୁ, ଆମେ ଚେୟାରମ୍ୟାନ୍ ହେବୁ, ଆମେ କାଉନସିଲର୍ ହେବୁ, ଆମେ ସରପଞ୍ଚ ହେବୁ, ଆମେ ୱାର୍ଡ଼ ମେମ୍ବର୍ ହେବୁ, ଆମେ ଜିଲ୍ଲା ପରିଷଦ ହେବୁ, ବେପାରୀମାନଙ୍କର କାମ କ'ଣ ସେଠି? ତେଣୁ ଏ ଯେଉଁ ନେତା ଯିଏ ଏଠି ନବୀନ ପଟ୍ଟନାୟକ ତାଙ୍କୁ ପ୍ରୋତ୍ସାହନ ଦେଉଛି ଯେ ତୁମେ ବେପାରୀମାନେ ଆସ, ତୁମେ ଲୋକଙ୍କୁ ଲୁଟ, ମୋତେ ମୋ ପିସି ଗଣ୍ଡାକ ଦିଅ, ଏଇ ପିସି ନେବା ପାଇଁ ଏ ପିସି ବ୍ୟବସ୍ଥାରେ ଚାଲିଛି ସରକାର।